ଷ୍ଟିଲ୍ କମ୍ପାନୀର ଦାଦାଗିରି, ପରିବେଶ ପ୍ରଦୂଷଣ ନିୟମକୁ ଫୁ, କୁମ୍ଭକର୍ଣ୍ଣ ନିଦରେ ଶୋଇଛି ପ୍ରଶାସନ। ଏ ହେଉଛି ସମ୍ବଲପୁର ରେଙ୍ଗାଲି ବିରାଟ ଷ୍ଟିଲ୍ ପଛପାଖେ ଥିବା ପାଉଁଶ ଗଦାର ଦୃଶ୍ୟ। କମ୍ପାନୀ ବେଆଇନ ଭାବେ ପରିବେଶ ପ୍ରଦୂଷଣ ନିୟମର ଧଜିଆ ଉଡ଼ାଇ ଏଠାରେ ପାଉଁଶ ଗଦା କରି ରଖିଥିଲା ବେଳେ ଏହାଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ହୀରାକୁ ଜଳଭଣ୍ଡାର ମଧ୍ୟ ଏହାଦ୍ୱାରା ବିଶେଷ ଭାବେ ପ୍ରଦୂଷିତ ହେଉଛି। ପାଉଁଶ ସଂସ୍ପର୍ଶରେ ଆସି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ଘୋର ଅସନ୍ତୋଷ। ଅଞ୍ଚଳର ସମସ୍ତଙ୍କ ଦୃଷ୍ଟିଗୋଚର ଅଛି, ଏମିତିକି ପ୍ରଶାସନଙ୍କ ବି ଦୃଷ୍ଟିଗୋଚର ଅଛି। ପ୍ରଶାସନକୁ ଅନେକ ଥର ଅଭିଯୋଗ ବି ହେଇଛି ଏହି ବିଷୟରେ, କିନ୍ତୁ କଥା ହେଲା ପ୍ରଶାସନ ସବୁବେଳେ ଅଣଦେଖା କରିକିରି ଅଛି। କିନ୍ତୁ ସାଧାରଣ ଜନତା ହିସାବରେ ମୁଁ କହିବି ଯେ ଖାଲି ଗୋଟେ ମାନେ ପଲ୍ୟୁସନ୍ ହେଇଛି, ପଲ୍ୟୁସନ୍ର ପରିମାଣ କେତେ, ଏସବୁ ତଥ୍ୟ ସରକାର ପାଖରେ ଅଛି, ପ୍ରକୃତ ତଥ୍ୟ ତାର ପାଖରେ ଅଛି। ଆଉ ପ୍ରକୃତ ପ୍ରଶାସନିକ ଅଫିସର ମାନେ ସବୁ ତଥ୍ୟ ଜାଣି ଶୁଣିକରି ଅଣଦେଖା କରିଛ। ବିରାଟ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଆସ୍ପନ୍ କରୁଛି ସେଇଟା ନିୟମ ବାହାରେ କରୁଛି, ଆଉ ଗୋଟେ ବିରାଟ ପାହାଡ଼ ଭଳିଆ କରିଦେଉଛି। ଗୋଟିଏ ପଟେ କମ୍ପାନୀ କର୍ତ୍ତୃପକ୍ଷ ସବୁକିଛି ନିୟମ କାନୁନକୁ ଖାତିର ନ କରି ପାଉଁଶ ପାହାଡ଼ ସୃଷ୍ଟି କରିବାରେ ଲାଗିଥିଲା ବେଳେ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କେବଳ ଜିଲ୍ଲା ପ୍ରଶାସନ କାହିଁକି, ଏହି ଘଟଣାରେ ଜିଲ୍ଲା ପ୍ରଦୂଷଣ ବୋର୍ଡ ମଧ୍ୟ କମ୍ପାନୀର ବେପରୁଆ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଚୁପଚାପ ବସି ରହୁଛି ପ୍ରଶାସନ? କ'ଣ ପାଇଁ ଜାଣିଶୁଣି ନୀରବ ରହୁଛି ସମ୍ବଲପୁର ପ୍ରଦୂଷଣ ବିଭାଗ? କୁଆଡ଼େ ଗଲେ ହୀରାକୁଦ ଜଳଭଣ୍ଡାର ବିଭାଗର ବିଭାଗୀୟ ଅଧିକାରୀ? ଏବେ ତ ମୁଁ ଜଷ୍ଟ ନୂଆ ଜଏନ୍ କରିଛି, ତେଣୁ ଟିକେ ବୁଲାବୁଲି କରୁଛି, ଦେଖୁଛି କୋଉଠି ଯଦି ସେମିତି ପଡିଛି ମୋ ନଜରକୁ ଆସିଲା ନିଷେଧାଜ୍ଞାକୁ ନୋଟିସ୍କୁ ଆଣିବାକୁ ମୁଁ ଚେଷ୍ଟା କରିବି, ଆଉ ଯାହା ସମସ୍ୟା ଅଛି ଯେତେ ଶୀଘ୍ର ମୁଁ ସମସ୍ୟାଟା ସମାଧାନ କରିବାକୁ ଚେଷ୍ଟା କରିବି। ତେବେ ସରକାରୀ ନିୟମ କାନୁନକୁ ଦଳି ଚକଟି ନିଜର ମନମାନି ଚଳାଉଥିବା ଏହି ବିରାଟ ଷ୍ଟିଲ୍ କମ୍ପାନୀ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।